ଆଜ୍ଞା ଜୁହାର, ଆମର କୁଶଲକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଦେଖମା ଆଜିର ଖବର। ପ୍ରଦୂଷଣ ମୁକ୍ତ ଭାରତ ପାଇଁ ବିଭିନ୍ନ ସଭା, ସଚେତନତା କାର୍ଯ୍ୟକ୍ରମରେ ସୋନପୁର ପ୍ରଶାସନ କହିଥାଏ, ଗୋଟାଏ ମଣିଷ ପ୍ରକୃତରେ ଅତି କମ୍ରେ ଗୋଟାଏ ଗଛ ତ ଲଗାଇବା କଥା। କିନ୍ତୁ ଗଛ ଲଗାଇବା କଥା କହୁଥିବା ପ୍ରଶାସନ ଆଜି କିନ୍ତୁ ଭୁଲିଯାଇ ସେହି ଗଛଗୁଡ଼ିକୁ କାଟିବାରେ ଲାଗିଛି। ତାର ହୀନ ମାନସିକତା ଯୋଗୁଁ ଆଜି ସୋନପୁର ବ୍ଲକ ଛକରୁ କୁନ୍ଦୁରୁକୁଶଳ ଛକ ପର୍ଯ୍ୟନ୍ତ କାଟି ଚାଲିଛି ଗଛ, ଆଉ କଡ଼ କଡ଼ କରି ପଡ଼ିଯାଉଛି ମାଟି ତଳେ। ତା ସାଙ୍ଗକୁ ଛୋଟ ଛୋଟ ଚଢ଼େଇଙ୍କର କରୁଣ ଚିତ୍କାର, ଯାହାକୁ ଦେଖି ଲୋମ ଟାଙ୍କରି ଉଠୁଛି। କାରଣ ରାସ୍ତା ପୁଣି ହେବ ଓସାରିଆ। ଏହା କ'ଣ ପ୍ରଶାସନର ଦୂରଦୃଷ୍ଟିର ଅଭାବ ନୁହେଁ? ଏହାପରେ ପୁଣି ଯିବ ଅନେକ ଲୋକଙ୍କ ବାସଗୃହ। ତେବେ ସରକାର ଓ ପ୍ରଶାସନକୁ ଆମର ପ୍ରଶ୍ନ, ପ୍ରଦୂଷଣମୁକ୍ତ ଭାରତର ସ୍ୱପ୍ନ ସାକାର ହେବ ତ? ରାସ୍ତା ଓସାର ହେବା ପରେ ଔପଚାରିକତା ଦୃଷ୍ଟିରୁ ପୁଣି ଗଛ ଲଗାଇ ପୁଣି ଆହୁରି ରାସ୍ତା ଓସାର ହେବନି ତ? ପୁଣି ଗଛ କଟାଯିବନି ତ? ତେବେ ଲୋକ ବି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହା ପ୍ରଶାସନର ହୀନ ମାନସିକତା ଏବଂ ଦୂରଦୃଷ୍ଟିର ଅଭାବ। ସୁବର୍ଣ୍ଣପୁର ଜିଲ୍ଲାରୁ ସଞ୍ଜୟ କୁମାର ସାହୁଙ୍କ ସହ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଆମର କୋଶଲ।